କୋହଳ ହେଲା ଲକଡାଉନ କଟକଣା, ଆରମ୍ଭ ହେଲା ଅନଲକ ପ୍ରକ୍ରିୟା। ରାଜ୍ୟ ସରକାର ଏହି ଆଂଶିକ ଲକଡାଉନକୁ ଦୁଇଟି ବର୍ଗରେ ଭାଗ କରିଛନ୍ତି, କାଟାଗୋରି ଏ ଓ କାଟାଗୋରି ବି। 5%ରୁ କମ୍ ସଂକ୍ରମଣ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ କାଟାଗୋରି ଏ ବର୍ଗରେ ରଖାଯାଇଛି, ଯେଉଁଥିରେ 17ଟି ଜିଲ୍ଲା ରହିଥିବା ବେଳେ 13ଟି ଜିଲ୍ଲାକୁ କାଟାଗୋରି ବି ରେ ରଖାଯାଇଛି। ଜାଣନ୍ତୁ କେଉଁ 17 ଜିଲ୍ଲା କାଟାଗୋରି ଏ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ଜାଣନ୍ତୁ କେଉଁ 13ଟି ଜିଲ୍ଲା କାଟାଗୋରି ବି। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। କାଟାଗୋରି ଏ ରେ ଥିବା 17ଟି ଜିଲ୍ଲାଗୁଡ଼ିକରେ କଟକଣା ଅଧିକ କୋହଳ କରାଯାଇଛି। ଏହିସବୁ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ସେହିପରି କାଟାଗୋରି ବି ରେ ଥିବା 13ଟି ଜିଲ୍ଲାରେ ସକାଳ 6ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ସେହିପରି ସକାଳ 6ରୁ 9ଟା ଯାଏଁ ସାରା ରାଜ୍ୟରେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକେଲିଂ ପାଇଁ ଅନୁମତି ମିଳିଛି, କିନ୍ତୁ ପାର୍କ ବନ୍ଦ ରହିବ। ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ପ୍ରେସ୍ମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ବର୍ତ୍ତମାନ ଆଂଶିକ ଲକଡାଉନ୍ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ। ଆସନ୍ତାକାଲି ଅର୍ଥାତ 17 ଜୁନ୍ ସକାଳ 5ଟା ଠାରୁ ଆରମ୍ଭ କରି 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ଆଂଶିକ ଲକଡାଉନକୁ ଏକ୍ସଟେଣ୍ଡ କରାହେଲା। ଓଡ଼ିଶାର ଜିଲ୍ଲାମାନଙ୍କୁ 2ଟି ଭାଗରେ ବିଭକ୍ତ କରିଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ସବୁ ଅଛି, ବିଶେଷତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେଉଁଠି କୋଭିଡ଼ ସଂକ୍ରମଣ ପ୍ରାୟ 5% ପାଖାପାଖି ବା ତାଠୁ କମ୍ ଅଛି, ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ସେଲ୍ କରିପାରିବେ। କ୍ୟାଟେଗୋରୀ ବି ଯେଉଁ 13ଟି ଜିଲ୍ଲା ଅଛି, ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଆଖିକି ରଖି ଯେତେ ମିଠା ଦୋକାନ ଅଛି ସବୁ ମିଠା ଦୋକାନ ମଧ୍ୟ ଖୋଲିବା ପାଇଁ ଏହି ସମୟ ଭିତରେ ଅନୁମତି ଦିଆଯାଇଛି। ଗୁଡ୍ସ ଭେହିକଲ୍ ସବୁ 24 ଆୱାର୍ସ ସେମାନେ ଯାଇପାରିବେ, କେବଳ ଷ୍ଟେଟ୍ ଭିତରେ ନୁହେଁ, ଷ୍ଟେଟ୍ ବାହାରକୁ ମଧ୍ୟ ଯାଇପାରିବେ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ କ୍ଷମତା ଦିଆହୋଇଛି, ସେମାନେ ଚାହିଁଲେ ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉନଥିବ ସେ ଜାଗାକୁ ସେମାନେ ସିଲ୍ କରିପାରିବେ, ଦୋକାନକୁ ସିଲ୍ କରିପାରିବେ। ରାଜ୍ୟ ଭିତରେ ଓ ରାଜ୍ୟ ବାହାରକୁ ଯାତ୍ରୀବାହି ବସ୍ ଚଳାଚଳ ବନ୍ଦ ରହିବ, ସାମଗ୍ରୀ ଲୋଡିଂ ଓ ଅନଲୋଡିଂ ସହ ପରିବହନ ଚାଲୁ ରହିବ, ଅଗ୍ନିଶମ ଓ ଡ୍ରାଫ୍ ଓ ଅନ୍ୟାନ୍ୟ ଏମର୍ଜେନ୍ସି କାମ ଚାଲିବ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଚାଲିବ, କୋଭିଡ଼ କାମରେ ଲାଗିଥିବା ସରକାରୀ ଓ ବେସରକାରୀ ଗାଡ଼ି ଚଳାଚଳ କରିବ, ଏୟାରପୋର୍ଟ, ରେଲୱେ ଷ୍ଟେସନକୁ ଯାତ୍ରୀ ଓ ମେଡିକାଲକୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ନେବା ଆଣିବା କରୁଥିବା ଅଟୋ, ଓଲା, ଉବେରକୁ ମିଳିଛି ଅନୁମତି। ଆସନ୍ତାକାଲି ସକାଳ 5ଟା ପରଠୁ ଆଂଶିକ ଲକଡାଉନ ଲାଗୁ ହେବ, ଜୁଲାଇ 1 ସକାଳ 5ଟା ଯାଏଁ ଏହା ବଳବତ୍ତର ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।